କରୋନା ମହାମାରୀ ସମୟରେ ଦୀର୍ଘ ଦିନ ଧରି ତାଲାବନ୍ଦ ଯୋଗୁଁ ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକେ ଅନ୍ୟ କୌଣସି ଉପାୟ ନ ପାଇ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କିଛି କାମ କରି ରୋଜଗାର ପାଇପାରିବେ, ନିଜର ଗୁଜୁରାଣ କରିବେ ବୋଲି ଭାବିଥିଲେ। କିନ୍ତୁ ବର୍ତ୍ତମାନ 4 ମାସ ବିତିଯାଇଥିଲେ ମଧ୍ୟ ସେମାନେ ତାଙ୍କର ପାଉଣା ପାଇନାହାନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଛଟେନପାଲିର ସୁରୁଗୁଡ଼ା ଗାଁରେ। ଏଠାରେ ଦୀର୍ଘ ଦିନ ଧରି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ କରିବା ପରେ ମଧ୍ୟ ଏଠାକାର ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ପାଉଣା ପାଇପାରିନାହାନ୍ତି। ସରକାରୀ ନିୟମ ରହିଛି ଯେ 15 ଦିନ ଭିତରେ ସେମାନଙ୍କୁ ପାଉଣା ଦିଆଯିବା କଥା, କିନ୍ତୁ 4 ମାସ ବିତିଯାଇଥିଲେ ମଧ୍ୟ ସେମାନେ ପାଉଣା ପାଇପାରିନାହାନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ମହିଳା ଅଛନ୍ତି। ସେମାନେ ଖେରାକାନିରୁ ବାଉଁସକାନି ପର୍ଯ୍ୟନ୍ତ ଯେଉଁ ରାସ୍ତା ମାଟି ରାସ୍ତା ରହିଛି ସେଠାରେ ମାଟି ବୋହିଥିଲେ। ତାଙ୍କୁ ପ୍ରଥମେ ପଚାରିବା କ'ଣ ରହିଥିଲା? ଗ୍ୟାରେଜ୍ କାଁ କହିବେ ଆଜ୍ଞା, ପଇସା ଚଗଭା ଚଗଭା କହୁଛନ୍, କେହି ବି ତ ଆଉ ଚଗନି ପାର୍ବା ପଇସା। କହୁଥିଲେ ଆପଣଙ୍କର ଝିଅ ବି ଏଠି କାମ? ହଁ, ଝିଅ କାମ କରୁଥିଲେ ଆଜ୍ଞା, ସେମାନେ ପାଠ ପଢ଼ିକିରି ଝିଅ କାମ କରିକି ଆସିଥିଲା। ପଚାର ଆପଣ କେତେ ଦିନ କାମ କରୁଛନ୍ତି? ଏଇଟା 6 ମାସ ହେଇଗଲା। 6 ମାସ ହେଇଗଲା ଆପଣଙ୍କୁ ଗୋଟେ ବି ପଇସା ମିଳିନି? ମନୋହର ବରାସାଗର ଆଜ୍ଞା, ମୁଇଁ 4 ମାସ କାମ କରିଛେ ମୁଇଁ, ଆଉ ମୋର 39ଟା ଢୁଡ଼ାର ପଇସା ନିହା ପାଇଁ ବାକି ପଇସା ପାଇଛେ। 39ଟା ଯୋଉ ପୋତିଛନ୍ତି ମାଟି ବୋହିଛନ୍ତି, ଆପଣଙ୍କର କେତେ ଟଙ୍କା ହଉଥିବ? କାଁ ବାକି ହିସାବ କରିବି ଆଜ୍ଞା, ଭାଗେ ବୋହିଛେ ମୁଇଁ 303 ଟଙ୍କା କି କେତେ, ଆଉ ବାକି ଇନେ ବୋହିଛେଟା 207। ଆପଣ ଗାଁରେ ଏମିତି କେତେ ଜଣ ଅଛନ୍ତି ଯାହାଙ୍କୁ ପଇସା ମିଳିନି? ପାଖାପାଖି କେତେ ଜଣ? ପାଖାପାଖି କମ୍ ସେ କମ୍ 50ରୁ ଉର୍ଦ୍ଧ ହେବେ ଆଜ୍ଞା। 50ରୁ ଉର୍ଦ୍ଧ ଲୋକଙ୍କୁ ପଇସା ମିଳିନି। ଆପଣ କାହା କାହାକୁ ଜଣେଇଛନ୍ତି? ଆମେ ଗ୍ରାମ ସାଥୀ ତମେ ଆଜ୍ଞା ବ୍ଲକ୍କେ ଯାଇଥିଲୁ, ବିଡ଼ିଓ କହିଲେ ଯେ ପଇସା ଢୁକିଯିବା କହିଲେ, ତ ଏଖେନ୍ ଯାକର ବି ପଇସା ନେଇ ପାଇଲୁ। ହଁ, ବଡ଼ା ଦୁଃଖେ ସୁଖେ ଚଲୁଛୁ ଆଜ୍ଞା। ଆଉ ଜିଲ୍ଲାପାଳଙ୍କୁ ବି ଜଣେଇଥିଲେ? ହଁ, ଜଣେଇଥିଲୁ। ଜିଲ୍ଲାପାଳ କ'ଣ କହୁଛନ୍ତି? ଜିଲ୍ଲାପାଳ ବି କହୁଛନ୍ତି ମାନେ ଆମେ ତ ଯାଇନି ସେ ଜାଗାକେ, ଯେନ୍ ଯେନ୍ ପିଲାମାନେ ଯାଇଥିଲେ ସେମାନେ କହିପାରିବେ, ଆମେ ବ୍ଲକ୍କେ ଯାଇଥିଲୁ। ବୁଢ଼ା ଲୋକ ଆଜ୍ଞା, କେତେ ଚାଲିବି କହ? ଦେଖନ୍ତୁ, ଯେତେବେଳେ ଖଟିଖିଆ ଦିନ ମଜୁରିଆ ମାନେ ଯେତେବେଳେ କାମ କରୁଛନ୍ତି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ, ତାଙ୍କର ପଇସା ମିଳିପାରୁନାହିଁ। ସେମାନେ ଗାଁ ସାଥିଠୁ ଆରମ୍ଭ କରିକି ବ୍ଲକ୍ ଲେଭେଲରେ, ତାପରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲେଣି, ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଯାଇ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଟଙ୍କାଟିଏ ମଧ୍ୟ ମିଳିନାହିଁ। ଅନ୍ୟପଟରେ ଯେଉଁମାନେ କାମ କରିନାହାନ୍ତି ତାଙ୍କୁ ପଇସା ମିଳିଛି, ଏଭଳି ଅଭିଯୋଗ ରହିଛି ଗାଁବାସୀଙ୍କର। ଆମ ସାଙ୍ଗରେ ମଧ୍ୟ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯେ କାମ କରିନଥିଲେ, ତାଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଜବ୍ କାର୍ଡ଼ ଦିଅନ୍ତୁ, ଏବଂ ଅନ୍ୟ କିଛି ଗରିବ ଅଛନ୍ତି ଯେଉଁମାନଙ୍କର ଜବ୍ କାର୍ଡ଼ରେ କାମ ହୋଇପାରୁନି, ତାଙ୍କୁ କାମ ଯୋଗାଇ ଦେବା ପାଇଁ ଆପଣଙ୍କର ଜବ୍ କାର୍ଡ଼ ଦିଅନ୍ତୁ ବୋଲି କୁହାଯାଇଥିଲା। ଆପଣଙ୍କୁ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଯାଇଥିଲା? 10,600 ନା କେତେ ଅଛି? ଆପଣ କାମ କରିଥିଲେ ମନରେଗା? ଖାଲି ଗୋଟିଏ ଦିନ ଆସିଥିଲି, ମୋତେ ଫଟୋ କରିବା ଲାଗି ଡାକିଥିଲେ। ଆପଣ କାମ ମୋଟେ କରୁ ନାହିଁ? ସେ ପଇସା ପୁଣି କାହାକୁ ଦେଲେ ଆପଣ? ପଇସା ତ ଦେଇନି ଏପର୍ଯ୍ୟନ୍ତ, ଯା ମୁଁ କହିଲି ଯାହାର ମାଟି ପଶିଛି ସେ ଆସିଲେ ଦେବି, ଆଉ ତୋତେ ଦେବିନି କହିଲି, ମୁଁ ସେଟା ମନା କରିଦେଲି। ଆପଣ ଆପଣଙ୍କୁ ସେମାନେ ପଇସା ମାଗୁଛନ୍ତି? ପଇସା ଯା ବାହାର କରି ଆଣିବୁ କହୁଥିଲେ, ଦେବୁ କହିଛି ପାସ କରି, ସେ ଲୋକମାନଙ୍କୁ ଦେଇଦେବି କହିଲେ, ସେ ଲୋକମାନେ ନେଇ ଆସିଲେ ମୁଁ ପଇସାଟା ନେଇଦିଏ କହିକିରି ମୁଁ କହିଲି, ମୋର ପାସ କରି ଅଛି ନେବେ ଯାଏ। ଗରିବ ଖଟିଖିଆ ଯେଉଁମାନେ କାମ କରିଛନ୍ତି ସେମାନେ ପଇସା ପାଇପାରୁନାହାନ୍ତି, କିନ୍ତୁ ଯେଉଁମାନେ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟରେ ପ୍ରଥମେ ପଇସା ପଳେଇ ଆସୁଛି, ଏବଂ ଗାଁ ସାଥୀ ହୁଅନ୍ତୁ କି ଅନ୍ୟ ଅଧିକାରୀ ହୁଅନ୍ତୁ, ତାଙ୍କୁ ପଇସା ମାଗିବାରେ ଲାଗିଛନ୍ତି। ତ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? କାହିଁକି ଖଟିଖିଆମାନେ ନିଜର ଅଧିକାର ପାଇପାରୁନାହାନ୍ତି? ଏସବୁ ପ୍ରଶ୍ନ ବର୍ତ୍ତମାନ ଉତ୍ତର ଅପେକ୍ଷାରେ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।